ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜ ବାପାଙ୍କର ସବୁଠାରୁ ବଡ଼ ଫଟୋଚିତ୍ରଟିଏ ସଚିବାଳୟରେ ସ୍ଥାନିତ କଲେ ବିଜୁ ପଟ୍ଟନାୟକଙ୍କର, କିନ୍ତୁ ଜାନକୀ ବାବୁଙ୍କର ଅବଦାନ ନୂଆ ଓଡ଼ିଶା ଗଠନ କରିବା ଦିଗରେ ସବୁଠାରୁ ଅଧିକ। ଆପଣ ଆଜି ଯଦି କଟକକୁ କିଏ ବଞ୍ଚେଇଛି, ତାହେଲେ ଜାନକୀ ବାବୁଙ୍କ ସରକାର ବଞ୍ଚେଇଛନ୍ତି। ଆପଣ ଯଦି ଓଡ଼ିଶାରେ ସେତେବେଳେ ଭଲ ରାସ୍ତାଟିଏ ଦେଖିଲେ ଜାନକୀ ବାବୁଙ୍କ ସମୟରେ, ଶିକ୍ଷା କ୍ଷେତ୍ରରେ ଯେଉଁ ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିକାଶ ହେଇଥିଲା, ସାରା ଓଡ଼ିଶାରେ ଯେଉଁ କୃଷିଭିତ୍ତିକ ଶିଳ୍ପ, ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲ୍ର ଇଣ୍ଡଷ୍ଟ୍ରି ହେଇଥିଲା ଏବଂ ବିଶେଷ କରିକି ଯେଉଁ ରୋଜଗାରର ବ୍ୟବସ୍ଥା କରାଯାଇଥିଲା, ଦାରିଦ୍ର୍ୟ ଦୂରୀକରଣ କରାଯାଇଥିଲା, ଟିକେ କ'ଣ ନ କରାଯାଇଥିଲା, ଶହ ଶହ ଇଣ୍ଡଷ୍ଟ୍ରି କରାଯାଇଥିଲା। ସେ ସମୟରେ ଏଗ୍ରିକଲଚରାଲ ଗ୍ରୋଥ୍ ସବୁଠାରୁ ହାଇଏଷ୍ଟ ଥିଲା। ଓଡ଼ିଶାର ଅଭାବ ଅନାଟନକୁ ଦୂର କରିବାକୁ ଯାଇ କୃଷିକୁ କିଭଳି ଗୁରୁତ୍ୱ ଦିଆଯାଉଥିଲା, ତାହା ଆପଣ କହିଲେ ବିଶ୍ୱାସ କରିପାରିବେ ନାହିଁ। ସେତେବେଳକୁ ଓଡ଼ିଶାର ଯାହା କୃଷିର ଉତ୍ପାଦନ ହେଉଥିଲା, ତାର 4 ଗୁଣା ଉତ୍ପାଦନ ହେଉଥିଲା। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି 10ରୁ 11% ହେଇଥିଲା 1985 ମସିହାରେ। ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସଂସ୍କୃତି ସବୁ କ୍ଷେତ୍ରରେ, ସାହିତ୍ୟ ସବୁ କ୍ଷେତ୍ରରେ ଓଡ଼ିଶା ସେତେବେଳେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। ମୁଁ ଏକଥା ଖାଲି କହୁନାହିଁ, ଏଥିପାଇଁ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି ଓଡ଼ିଶାକୁ। ସିଙ୍ଗିଲ୍ ୱିଣ୍ଡୋ କେବେଠାରୁ ଆରମ୍ଭ ହେଲାଣି? ଜାନକୀ ବାବୁଙ୍କ ସମୟରେ। ଆପଣ ଏ ଯେଉଁ ଓଭରବ୍ରିଜ୍ କେବେଠାରୁ? 1980 ଦଶକରୁ। ଆପଣ ଯେତେ ସବୁ ଶିଳ୍ପ ଦେଖୁଛନ୍ତି, ଯେତେ ସବୁ ସୁଗାର ମିଲ୍ କାହା ସମୟରେ ହେଇଥିଲା? ଯେମିତିକି କୋଉ କୋଉ ସୁଗାର ମିଲ୍, କୋଉ କୋଉ? ଶକ୍ତି ସୁଗାର ମିଲ୍ ପାଖରୁ ଆରମ୍ଭ କରି, ଧରଣୀ ସୁଗାର ମିଲ୍ ପାଖରୁ ଆରମ୍ଭ କରି, ଯେତେ ସବୁ ଧର ସବୁ ଦେଖନ୍ତୁ, ନୟାଗଡ଼ ସୁଗାର ଫ୍ୟାକ୍ଟ୍ରି ଠାରୁ ବଡ଼ାମ୍ବା ଚିନିକଳ ସବୁ କିଛି ହେଇଥିଲା। ଏଇ ଯେଉଁ ଯେତେ ସବୁ ଆପଣ ଦେଖୁଛନ୍ତି, ଉତ୍କଳ, ଏଇ ଯେଉଁ ବିର୍ଲା ଟାୟାର୍ସ ପାଖରୁ ଇମାମି ପେପର ମିଲ୍, କ'ଣ କହୁଛନ୍ତି, କାହାକୁ କହିବା? ସାରା ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଶିଳ୍ପାଞ୍ଚଳ କିଏ କରିଥିଲା? ସିଏ କରିଥିଲେ। ପ୍ରଥମ କଥା ହେଲା, ଓଡ଼ିଶାର ଜାନକୀ 1980 ମସିହା ପୂର୍ବରୁ ଏକ ସ୍ଥିର ସରକାର ରହୁନଥିଲା। There was no political stability at all. ମାନେ କୌଣସି ପ୍ରକାର ସ୍ଥିର ଶାସନ ହେଇପାରୁନଥିଲା। ଜାନକୀ ହେଉଛନ୍ତି ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ପ୍ରଥମ ଥର ପାଇଁ 5 ବର୍ଷର ସରକାର ଦେଲେ, 80ରୁ 85, 85ରୁ 90 ଏବଂ ପୁଣି 95ରୁ 2000। ଇଏ 15 ବର୍ଷର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିଥିବା ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ରଟିଏ ଆଜି ସଚିବାଳୟରେ ସ୍ଥାନିତ ହେଉନାହିଁ। ଏଭଳି ଉତ୍ତଙ୍ଗ ବ୍ୟକ୍ତିତ୍ୱଙ୍କର ପୂଜା କରିବା କ'ଣ ଏ ରାଜ୍ୟର ଆବଶ୍ୟକତା ନାହିଁ? ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲା ନାହିଁ। ଇଏ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ କାହାକୁ ଦେଖାଯାଇ ନାହିଁ। କେହି ମନେ ପଡ଼ୁନାହାନ୍ତି ଜାନକୀ ବାବୁଙ୍କ କଥା। ନବୀନ ବାବୁ ତ ନିଜେ ନିଜର ହୀନମନ୍ୟତା ପାଇଁ ଜାନକୀ ବାବୁଙ୍କ ଫଟୋଚିତ୍ର ରଖିନାହାନ୍ତି। ନହେଲେ ନିଜ ବାପାଙ୍କର ଏତେ ବଡ଼ ଫଟୋଚିତ୍ର ରଖିଲେ, ଜାନକୀ ବାବୁଙ୍କ କଥା ରଖିଲେନି। ସବୁଆଡ଼େ ବିଜୁ ପଟ୍ଟନାୟକ। ସବୁଆଡ଼େ ବିଜୁ ପଟ୍ଟନାୟକ ଆଜି କୁଆଡ଼େ ଗଲେ? କିନ୍ତୁ ପ୍ରକୃତ ସତ କଥା, ବିଜୁ ବାବୁ ଓଡ଼ିଶାରେ ସେମିତି କିଛି କରିନାହାନ୍ତି, ଯାହା କରିଛନ୍ତି ଜାନକୀ ବାବୁଙ୍କ ସମୟରେ। ଆପଣ ନାଲକୋ ଦେଖନ୍ତୁ, ଏନ୍ଟିପିସି ଦେଖନ୍ତୁ, ଆପଣ ଗୋଳା ବାରୁଦ କାରଖାନା ଦେଖନ୍ତୁ, ଆପଣ ସେ ନାଭାଲ, ଚିଲିକାରେ ନାଭାଲକୁ ଦେଖନ୍ତୁ, ଆପଣ ଯାହା ଦେଖୁଛନ୍ତି, ଜଙ୍ଗଲ ସୃଷ୍ଟି କରିବା ପାଖରୁ ଆରମ୍ଭ କରି ନଦୀବନ୍ଧ ଯୋଜନା କରିବା ପର୍ଯ୍ୟନ୍ତ, ମାନେ ଜମିକୁ ପାଣି ଦେବା ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଁକୁ ରାସ୍ତା, ବିଜୁଳି, ସବୁ କଥାରେ ତାଙ୍କ ସମୟରେ ଗୋଟେ ଦ୍ରୁତ ପ୍ରଗତି ହେଇଥିଲା। କିନ୍ତୁ ଏ ପୂର୍ବ ସରକାର ସମୟରେ କ'ଣ ଜାନକୀ ପଟ୍ଟନାୟକ ଫଳକୁ ହଟେଇ ଦେଇକି ସବୁଠି ବିଜୁ ପଟ୍ଟନାୟକ ଫଳକ ଲଗେଇଦେଲେ? ଲଗେଇ ଦେଇଥିଲେ, ଲଗେଇ ଦେଇଥିଲେ। ନହେଲେ ଏତେ ହୀନମନ୍ୟତା ଯେ ଜାନକୀ ବାବୁଙ୍କର ଫଟୋଚିତ୍ରଟେ ସେକ୍ରେଟେରିଏଟ୍ ରଖିନଥିଲେ। ଏ ସରକାର ବି ସେଥିରୁ ବାଦ ପଡ଼ୁନି, ଉଭୟ ଏକ। ଏ ସରକାର 100 ଦିନର ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ସରକାର, ଓଡ଼ିଶାବାସୀଙ୍କର ପୂଜ୍ୟ ପୂଜାଙ୍କର ପୂଜା କରିବ। ପୂଜ୍ୟ ପୂଜା ନୁହନ୍ତି ଜାନକୀ ବାବୁ? ତାଙ୍କର ଫଟୋଚିତ୍ରଟା ଆପଣ ରଖିବେନି, କେବେ ରଖିବେ? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ହୀନମନ୍ୟତା ଠାରୁ ବହୁ ଉର୍ଦ୍ଧ୍ୱରେ ରୁହନ୍ତୁ। ଯଥାଶୀଘ୍ର ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଫଟୋଚିତ୍ର ଓଡ଼ିଶା ସଚିବାଳୟରେ ସ୍ଥାନିତ କରନ୍ତୁ। ଯଦି ସେ